ସରକାରୀ ଅଧିକାରୀମାନେ ଯଦି ସରକାରୀ କାରରୁ ଓହ୍ଲେଇ ମୋଟର ସାଇକେଲ କିମ୍ବା ସ୍କୁଟରରେ ଯିବା ଆସିବା କରିବେ, ସହର ବଜାର ବୁଲିଲେ ଜାଣିପାରିବେ। ଉପରେ ଆଲୁଅ ଏବଂ ଯଦି ତଳେ ଦେଖିବେ, ଫୁଲ ଫୁଟିଛି। ମୁଁ ଅଛି ଭୁବନେଶ୍ୱରର ପାୱାର ହାଉସ୍ ଛକରେ ଏବଂ ଏ ପାୱାର ହାଉସ୍ ଛକ ବହୁତ ବ୍ୟସ୍ତବହୁଳ ଛକ। ହଜାର ହଜାର ଲୋକ ଦୈନିକ ନିଜ ନିଜ କାର୍ଯ୍ୟାଳୟକୁ ଯାଆନ୍ତି। ଖାରବେଳ ଭବନ ଏଠୁ ମାତ୍ର 200 ମିଟର, କମିଶନରେଟଙ୍କର ପୋଲିସ ଅଫିସ ଏଠୁ 200ରୁ 250 ମିଟର। ମୋ ପଛପଟେ ଯଦି ଆପଣ ଦେଖିବେ, ତାହେଲେ ଗଭର୍ଣ୍ଣର ହାଉସ୍ ଏଠୁ 250 ମିଟର ହେବ ଏବଂ ଏଠି ନିର୍ମାଣ ଆଉ ସୌଧ ଭବନ ବି ଏ ପାଖରେ ଅଛି। ଗୋଟେ ଆଶ୍ଚର୍ଯ୍ୟ ଜିନିଷ ଆପଣ ଦେଖିବେ, ଓଡ଼ିଶା ୱାଟର ସପ୍ଲାଏ ସ୍ୱେରେଜ ବୋର୍ଡଙ୍କର ଗୋଟେ ବଢ଼ିଆ କରାମତି ଆପଣ ଦେଖିବେ। ଡ୍ରେନ୍ ପାଣି ଗୁଡ଼ାକ ବୋହି ଯାଉଛି ଏବଂ ସେଠି ଗାଈ ଗୋରୁ କାଳେ କିଏ ପଡ଼ିଯିବେ, କୌଣସି ଲୋକ ଧର ଏ ଗାତରେ ପଡ଼ିଯିବ, ତାକୁ ଲୁଚେଇବା ପାଇଁ ସୁନ୍ଦର ଅଭିନବ ଉପାୟରେ ଆକୁ ଲୁଚା ହେଇକି ରଖାହେଇଛି। ବହୁତ ଲୋକ ମୋ ଆଖି ଆଗରେ ଏଠି ପଡ଼ିକି ଗଲେଣି। ବର୍ତ୍ତମାନ ଶୋଚନୀୟ ପରିସ୍ଥିତି ଆପଣ ନିଜେ ଦେଖିପାରୁଥିବେ। ଆପଣ ସେମିତି ଘରକୁ ଯାଇପାରିବେନି। ଆପଣ ଆଉ କାମକୁ ଆସୁଛନ୍ତି, ସେମିତି ଘରକୁ ପଳାଇବେ ନା, ହବ ନାହିଁ। ଆପଣ ତଳେ ପଡ଼ିବେ, ଗୋଡ଼ ହାତ ଖଣ୍ଡିଆ ହବ, ଜାମା ପେଣ୍ଟ ଅସନା ହବ, ତାପରେ ଆପଣ ଘରକୁ ଯିବେ। ଭୁବନେଶ୍ୱରରୁ ମୁଁ ରଞ୍ଜନ କୁମାର ପାତ୍ର କହୁଥିଲି ଏବଂ ପରେ ଆପଣ ଦେଖିବେ ଆଉ ଗୋଟିଏ ନୂଆ ବିଷୟରେ। ରହିଲି, ପୁଣି ଭେଟ ହବା। କମେଣ୍ଟ ବକ୍ସ ଖୋଲା ଅଛି, ଆପଣଙ୍କର ମତାମତ ଆପଣ ଦେଇପାରନ୍ତି।